ଭିଡ଼ିଓଟା ଫାଷ୍ଟ ଟୁ ଲାଷ୍ଟ ପୁରା ଦେଖିଲେ ଆପଣ ସବୁ ଜାଣିପାରିବେ, ଜମାରୁ ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ତାକୁ ଦେଖିବାକୁ ଚେଷ୍ଟା କରିବେ। ଜୟ ଶ୍ରୀରାମ। ଆମ ଲିକୁନ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେ ଭଲ ଭିଡ଼ିଓ ବନାଉଛନ୍ତି, ଆଉ ସବସ୍କ୍ରାଇବ କରନ୍ତୁ। ହାଏ ଏଭ୍ରିୱାନ୍, ଆଜି ସକାଳୁ ବହୁତ ଜୋରରେ ବର୍ଷା ହେଲା, ସବୁ ପାଖାପାଖି ଘଣ୍ଟେ ପାଖାପାଖି ବର୍ଷା ହେଲା। ଆମର ସକାଳୁ ସକାଳୁ ମାନେ ରାତି ପାହିବା ପୂର୍ବରୁ ଆମ ସୂର୍ଯ୍ୟ ପୂଜା ପାଇଁ ସବୁ ଆୟୋଜନ ରେଡ଼ି ସରିଥିଲା, ମୁହୂର୍ତ୍ତ ପକା ବି ସରିଥିଲା, କିନ୍ତୁ ଯୋଗ ଏମିତି ହେଇଗଲା ଯେ ବର୍ଷା ହେଇ ପୁରା ସବୁ କାମକୁ ରୋକିଦେଲା। ପାଖାପାଖି ଘଣ୍ଟେ ପରେ ଆମର ଯେଉଁ ଯଜ୍ଞ ମଣ୍ଡପ, ଯଜ୍ଞ ମଣ୍ଡପରେ ଆମର ସବୁ ପୂଜା ପୂଜା ସବୁ ସେଇଠି ହେଲା ବାହାରେ। ନନା ସବୁ ସରିଲାଣି? ସରିଲା। ପାଣି ଆସୁଛି କାହା ବି ତାଙ୍କ ପାଇଁ? ସବୁ ତ ରେଡ଼ି ହେଇସାରିଲାଣି, ଉପମା ରେଡ଼ି, ଖାଲି ହା ଡାଲମା ବସିବ। ଆଚ୍ଛା ଆଚ୍ଛା। ଚଣ୍ଡେଶ୍ୱରାୟ ଚନ୍ଦ ନୈବେଦ୍ୟଂ ସ୍ୱାହା ଚନ୍ଦ ନୈବେଦ୍ୟଂ ଦେ ଆଚମନୀୟଂ ସୁରାମ ବୁଦ୍ଧି କରିବ। ସେ ପୂଜା କରି ଅଛନ୍ତି, ଆସିବ ପୂଜା କରିକି ଏଇ ଘରକୁ, ଶନି ପୂଜା କରି ଏଇ ଘରକୁ ଆସିବ। ହାଏ ଏଭ୍ରିୱାନ୍, ତ ସକାଳେ ମୁଁ କହିଥିଲି କି ଆମର ବର୍ଷା ହେଉଥିଲା ସକାଳୁ, ଲଗାଣ ବର୍ଷା ଯୋଗୁଁ ଠାକୁରଙ୍କ କାମ କିଛି ବନ୍ଦ ରହିଯାଇଥିଲା, ତଥାପି ଅଳ୍ପ ବହୁତ ଆମେ କାମ ସବୁ କରାହେଇଥିଲା ମଣ୍ଡପ ଭିତରେ। ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ରାତି ହେଇଛି, ବର୍ତ୍ତମାନ ବକ୍ତା ଆସୁଛନ୍ତି, ବ୍ୟାସ ଆସୁଛନ୍ତି, ସେ ବ୍ୟାସ ବର୍ତ୍ତମାନ ସବୁ ଗାଉଛନ୍ତି, ମାନେ ଭଗବାନଙ୍କ ବିଷୟରେ ସବୁ ବୁଝାଉଛନ୍ତି। ୟା ପରେ ଆଉ ଅଧଘଣ୍ଟା ପରେ ମାନେ ଷ୍ଟେଜ୍ ଉପରକୁ ଚଢ଼ିବେ ବ୍ୟାସ, ଯେଉଁ ସରି ବକ୍ତା ଚଢ଼ିବେ। ତ ଯିବା ଦେଖିବା ମାନେ ରାତିର ପରିବେଶ କେମିତି କ'ଣ ଅଛି, ରାତିର ମୋ ସହିତ କମେଣ୍ଟରେ କହୁଛନ୍ତି କି ଭାଇ ଲାଇଭ୍ କର, ଭାଇ ଲାଇଭ୍ କର, ଲାଇଭ୍ ତ କରିହେଉନି, ମୁଁ ତ ଟିକିଏ ବ୍ୟସ୍ତ ରହିଯାଉଛି, ମୁଁ ଭିଡ଼ିଓ ମାଧ୍ୟମରେ ସବୁ ପୁରା ଟୋଟାଲ୍ ଦେଖାଇଦେବି। ପିଲାମାନେ ଅଛନ୍ତି, ପିଲାମାନେ ସବୁ କୁଆଡ଼େ ଗଲେ ମୋ ପଛକ ସବୁ ନୁଚିଛନ୍ତି, ଆସିଛନ୍ତି ସବୁ। ଚାଲ ଯିବା ଆମେ କେଉଁଠିକି, ଷ୍ଟେଜ୍ରୁ କତିକି ଯିବା, ସେଇଠି ସବୁ ଦେଖିବା। ଚାଲ ଚାଲ ରେ ପିଲା, ଚାଲ। ପିଲାମାନେ ଅଛନ୍ତି, ଏଠି ରାତି ପାଇଁ ରୁଟି କରା ଚାଲିଛି। ହଁ, ଆଜି ଏକାଦଶୀ ଯୋଗୁଁ ସେଇଥିପାଇଁ ହେଉଛି ଆମ ରୁଟି ଚାଲିଛି। ଏଇଟା ଆମ ନନା ବସିଛନ୍ତି, ଏଠି ଚନ୍ଦନ ସିନ୍ଦୁର ଲଗାଯା ଲୋକ ହେଉଛି ନାଇଁ ଲଗେଇନି। ଏଇଟା ଆମର ଠାକୁର ଅଛନ୍ତି ସବୁ, ଏଇଟା ଆଉ ଯଜ୍ଞ କୁଣ୍ଡ ସବୁ ଉଦା ହେଇଯାଇଛି ସକାଳୁ ବର୍ଷା ହେଇକି, ପରବର୍ତ୍ତୀ ପର୍ଯ୍ୟାୟରେ ସେ କିଛି ପ୍ରାପ୍ତି ହେଲେ ଏ ପରିଶେଷରେ ସେ ହେଉଛନ୍ତି ଜୟନ୍ତ କାକର କଥାବସ୍ତୁ ଧାରାବିବରଣୀ ସରିଯିବା ପରବର୍ତ୍ତୀ ପର୍ଯ୍ୟାୟରେ ଅରଣ୍ୟାକାଣ୍ଡର ଯାଇକିରି ଅଗସ୍ତିଙ୍କର ପାଶ ସମୟରେ ପହଞ୍ଚିଛନ୍ତି। ଅଗସ୍ତି ପଠେଇ ଦେଇଛନ୍ତି କୋଠେଇ ନା ପଞ୍ଚବଟୀ ବନ, ଯେଉଁଟାକି ସୀତାଚୁରୀ ପର୍ଯ୍ୟନ୍ତ କଥାବସ୍ତୁ ଧାରା ବିବରଣୀ ଖାଲି ପରାକ୍ରମ ବହୁ କିଛି ଭୟର ପ୍ରୀତି ଦେଖାଇ ତବ ପାହାତ ପତ୍ର ରାକ୍ଷୀ ଶୀତନ କରାଇ ଅରଣ୍ୟାକାଣ୍ଡର ଅଣତିରିଶ ଦୋହା ପର୍ଯ୍ୟନ୍ତ ପରମ ପୂଜ୍ୟ ବ୍ୟାସ ମହାରାଜଙ୍କ ଦ୍ୱାରା ଦିବସରେ ପାରାୟଣର ବିଚାର ଧାରା ବିବରଣୀ ଦିବସରେ ପାରାୟଣ ମାଧ୍ୟମରେ ସମାହିତ ହୋଇଯାଇଛନ୍ତି। ବର୍ତ୍ତମାନ ପ୍ରବଚକ ମହୋଦୟ ମଞ୍ଚାସୀନ ମହାପ୍ରଭୁଙ୍କର ଅମୃତମୟ ଧାରା ବିବରଣୀ ଆପଣମାନେ କଥାବସ୍ତୁ ମାଧ୍ୟମରେ ଶ୍ରବଣ କରିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
की महारानी की हनुमान जी महाराज की शंकर भगवान की माँ पार्वती महारानी की रघुना समस्त गुर मंगल ग्रंत गुणानंदे जीवन व्यक्ति भगवत गुणना मध्येयम् चेतसन स्मरन्ति तत चरणारविन्दम् कृष्णाय नमति जशिरमेकदापि तानमय ध्वंसतकृति विष्णुकृत्या श्रीमत् भागवत षष्ठ स्कंद अजामिल उपाख्यानरे जम जम दूत मान कहउछन्ति रे जम दूत मान सुन मो पाखकु काहाकु पठैब ना श्रीमत् भागवत रे जगन्नाथ दास कहिले ना गृह बन्धने मन देई नीति ओ साधु संगे थाई गोविंद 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 हो साधु संगे थाई गोविंद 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 जीवा कुन आसोई नाम नाम मानकर सब सत सुंदर आयोजन करिछंती रे कलिजुगर मनीष वर्ष जाक तुम्हें जहां करूथा ए वर्षकर मात्र तीनटा दिन हेउ पछे तुमे मोर कथा सुनुथा मो पाई काम करुथा ना गोविंद नाम घर घाई गोविंदंकर अमृत तुल्य कथा कानरे पड़ी गले जीवनर जेतक पापता कथाए समस्त लो पाई जाए मन रखी थांतु जिए भगवानकर सेवा करिवो भगवान ता पछर अनेक सेवा जगे दियंती जिए भगवान किछि दान पुण्य करिथिबो भगवान हेउछन्ति दानी शिरोमणि कृपानिधि भगवान ता पछरे हजार गुण करिकि फेरै दियंती जरे कवि कहिले ना मूल लागि था मनुआ पाइबु दिने मजुरी मूल लागि था मनुआ पाइबु दिने मजुरी मूल लागि था मनुआ जाची करी मूल लागि थालो मुआ आई मुदी मिसु मधरे मूल लागे थारे मनवा जा सचिदानंद भगवानी की जड़े कवि कहिले मूल लागि था मनुआ पाइबु दिने मजुरी मन रखी थांतु मा माने जिए भगवान कर सेवा करिवो भगवान ता पछरे अनेक सेवा जगे दियंती जिए भगवान किछि दान पुण्य करिथिबो भगवान ताको हजार गुण परिकि फेरे दियंती जानि बाकी परि आमर प्रमाण दरकार ना सेदिन द्वारिकापुर रे भगवान श्री कृष्ण जहांकर देह वज्र ठार अधिक टाण भगवान श्री कृष्ण लीला करबा पई भगवान कर हात कटि गला हातरु धार धार रक्त बाहरुचि जेते चेष्टा कले मध्य भगवान कर से रक्त बंद हेउ नाही एई सब समय रे भगवान कोडा कुजी ठाकुरे आपण अवतार नै गले प्रभु मो गुरु जीवन सार्थक होई जीव ठाकुरे गुरु वशिष्ठ कहिले दशरथ से समय पाय पाखे आसिला बोली मु जानुचि किंतु दशरथ तुमो गोटे पुत्रेश यज्ञ करबा को पड़िगो ना श्रृंगी ऋषि वशिष्ठ बोलावा पुत्र काम शुभ यज्ञ करावा श्री राम सचिदानंद भगवानी की जय।
गुरु वशिष्ठ कहले दशरथ से समय पाखी आसिलाणी बोली मु जानि पारुची किंतु तुमे गोटिए सेव खाइबा पाई तेल कड़ै बसेइबो माछ को देखिले कोनसी लोक पूजा करिवो नाही कंछ को देखिले कोनसी लोक पूजा करिवो नाही बराह रूप को देखिले मध्य कोनसी लोक पूजा करिवो नाही समस्त खाइबा पाई दौड़िबो ବର୍ତ୍ତମାନ ଆମର ଯେଉଁ ଚାଲିଥିଲା ପ୍ରବଚନ ପ୍ରବଚନ ବର୍ତ୍ତମାନ ସରିଯାଇଛି ରାତି ତ ବହୁତ ହେଲାଣି ରାତି ପାଖାପାଖି 10ଟା ପରେ ହେଲାଣି ବର୍ତ୍ତମାନ ଆମର ପାରାୟଣ ସରିଯାଇଛି ମାନେ ଦ୍ୱିତୀୟ ଦିବସ ସରିଯାଇଛି କାଲି ହେଉଛି ପୂର୍ଣ୍ଣାହୁତି ଆଉ କାଲି ହେଉଛି ଶେଷ ତା'ର ଅନ୍ତିମ ଆମର ଏଟା 9 ଦିନ ଧରି ହୁଏ ବର୍ଷ 3 ଦିନ ଧରି ହେଉଛି ତ ଲୋକମାନେ ସବୁ ଗଲେଣି ୟାପରେ ଆମେ ସବୁ ପ୍ରସାଦ ପାଇବୁ ଯେତିକି ଲୋକ ଆମେ ସବୁ ଅଛନ୍ତି ଆଉ କିଛି ଲୋକ ଆସିବେ ସମସ୍ତେ ମିଶି ପ୍ରସାଦ ପାଇବେ ତ ଆମେ ଦେଖିବା କେମିତି କ'ଣ ଆମେ ସବୁ ପ୍ରସାଦ ପାଉଛୁ କେମିତି କେତେ ଲୋକ ସବୁ ଖାଉଛନ୍ତି କ'ଣ ହେଇଛି ସବୁ କୁହାହବ ତ ଭିଡ଼ିଓଟା ଫାଷ୍ଟ କ୍ଲାସ୍ ପୁରା ଦେଖିଲେ ଆପଣ ସବୁ ଜାଣିପାରିବେ ଜମା ସ୍କିପ୍ କରିବେନି ଫାଷ୍ଟ କ୍ଲାସ୍ଟା ତୁ ଦେଖିବାକୁ ଚେଷ୍ଟା କରିବେ ଜୟ ଶ୍ରୀରାମ ଆଉ ଗୋଟେ ପକାଇଟି।